ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଖମାରରେ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରି ସଂକଳ୍ପ ପତ୍ର ଓ ରିପୋର୍ଟ କାର୍ଡ ଜାରି କରିଛନ୍ତି ବିଜେପି ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂହଦେଓ ଏବଂ ପାଟନାଗଡ଼ ବିଧାୟକ ପ୍ରାର୍ଥୀ କନକ ବର୍ଦ୍ଧନ ସିଂହଦେଓ। ସାଂସଦ ପ୍ରାର୍ଥୀ ସଙ୍ଗୀତା କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରେ କୃଷି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଦିଗରେ ଆଗାମୀ ସମୟରେ ସେ ବିଶେଷ ଦୃଷ୍ଟି ଦେବା ସହ ଚାଷ ପାଇଁ ଇରିଗେସନ୍ ସୁବିଧା ଦିଗରେ ପଦକ୍ଷେପ ନେବେ। ଏଥିସହିତ ଦାଦନ ସମସ୍ୟା ପ୍ରତି ତାଙ୍କର ନଜର ରହିବ। ଶିକ୍ଷା, ରୋଜଗାର, ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ବିକାଶ ପ୍ରତି ଆଗାମୀ ସମୟରେ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ବିଗତ ଦିନରେ ରେଳ ବିଭାଗ ଦ୍ୱାରା ସେ ଅନେକ କାର୍ଯ୍ୟ କରିଥିବା ବେଳେ ଆଗାମୀ ସମୟରେ ଆହୁରି ଗୁଡ଼ାଏ କାମ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ସାଂସଦ ପ୍ରାର୍ଥିନୀ ସଙ୍ଗୀତା। ସେହିପରି ପାଟନାଗଡ଼ ଏମ୍ଏଲ୍ଏ ପ୍ରାର୍ଥୀ କନକ ବର୍ଦ୍ଧନ ନିଜର ସଂକଳ୍ପ ପତ୍ରରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଙ୍କ ସହ ତାଙ୍କ ସ୍ୱାମୀ କନକ ବର୍ଦ୍ଧନ, ତାଙ୍କ କନ୍ୟା, ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଏବଂ ଦିନେଶ ଶର୍ମା ଉପସ୍ଥିତ ଥିଲେ। ମୋର ସଂକଳ୍ପ ପତ୍ରରେ ମେଜର ଯେନ୍ଟା ଫୋକସ୍ ଏରିଆଜ୍ ଅଛି ସେଟା ଆଗ୍ରି ଡେଭଲପମେଣ୍ଟ, ତାପରେ ଆଉ ରିଲେଟେଡ୍ ୱିଥ୍ ଇରିଗେସନ୍, ଇରିଗେସନ୍ ପୋଟେନ୍ସିଆଲ୍ ଚାଷ ପାଇଁ ପାଣିର ସମସ୍ୟାକୁ ଯଦି ଆମେ ଠିକ୍ କରିପାରମୁ ତ ଆଗ୍ରି ଡେଭଲପମେଣ୍ଟ ନର୍ମାଲି ହେବା। ତାପରେ ଏଜୁକେସନ୍, ଆମର ଏମ୍ପ୍ଲୟମେଣ୍ଟ, ରୋଜଗାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥ୍ରଷ୍ଟ ଏରିଆ ଅଛି ଦାଦନ ସମସ୍ୟାକୁ ଆଡ୍ରେସ୍ କରବାର ପାଇଁ। ତାପରେ ଧାର୍ମିକ ପର୍ଯ୍ୟଟନ ସୋନପୁର ବଲାଙ୍ଗୀରରେ, ଆଉ ଏ ପ୍ରକାର ଆମେ ଅନେକ ଏରିଆରେ ଫୋକସ୍ କରିଛୁ। ରେଲୱେଜ୍ ଇମ୍ପୋର୍ଟାଣ୍ଟ ଏରିଆ ଅଛି, ଆଉ ରେଲୱେଜ୍ ଅଣ୍ଡରରେ ଏଇ 5 ବର୍ଷରେ ଐତିହାସିକ କାମ ହେଇଛି। ରେଲ ଲାଇନ୍ ଯଦି ଆପଣମାନେ ଦେଖିବେ କି 2009-19 ତକ ମୁଁ ସାଂସଦ ନେଇଥିଲି, ଆଉ ସେ ଟାଇମ୍ରେ ରେଲ ଲାଇନ୍ ମାତ୍ର 10 କିଲୋମିଟର ବଲାଙ୍ଗୀରରୁ ପ୍ରୋଗ୍ରେସ୍ କରିଥିଲା। ଆଉ ମୋର ଏଇ 5 ବର୍ଷ ପିରିୟଡ଼ରେ ବିଛୁପାଲି ତକ, ଆଉ ମୋର ଏଇ 5 ବର୍ଷ ପିରିୟଡ଼ରେ ବିଛୁପାଲିରୁ ନେଇକରି ଆଉଟସାଇଡ୍ ସୋନପୁର ଟୁୱାର୍ଡ଼ସ ବୌଦ୍ଧ ଅଲମୋଷ୍ଟ 45 କିଲୋମିଟର ଆମେ କରି ରେଲୱେ ଟ୍ରାକ୍ କମ୍ପ୍ଲିସନ୍ କରିଛୁ। ନୂତନ ରେଲୱେ ଲାଇନ୍ ପାଇଁ ଏଥର ବି ମୁଇଁ ଡିମାଣ୍ଡ କରିଥିଲି ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼, ତ ଏଇ ରେଲୱେ ଲାଇନ୍ ବି ରାଜ୍ୟ ସରକାରକୁ ଜମି ପ୍ଲେଜ୍ କରବାକେ ପଡ଼ବା ଆର୍ ଓ ଆର୍ ଭାଏବଲ୍ କରବାର ପାଇଁ, ଯେନ୍ ପ୍ରକାର ସେମାନେ ବରଗଡ଼ ଟୁ ନୂଆପଡ଼ା ପାଇଁ ଦେଇଛନ୍, କି ଅନେକ ଅଲ୍ ରେଲୱେ ପ୍ରୋଜେକ୍ଟ ପାଇଁ ରାଜ୍ୟ ସରକାର ଦେଉଛି ଜମି, ଆଉ ଆଶା କରୁଛି ବଲାଙ୍ଗୀରରେ ବି ସେମାନେ ଦେବେ ବଲାଙ୍ଗୀର ରେଲ ଲାଇନ୍ ପାଇଁ। ଆଉ ଯଦି ଆମର ରାଜ୍ୟରେ ସରକାର ହେବା ତ ଡେଫିନେଟଲି ଜଲ୍ଦି ହେଇପାରବା। ସମ୍ବଲପୁର ଟୁ ସୋନପୁର ବି ମୁଇଁ ଚେଷ୍ଟା କରମି ଏଥର, ଇଟା ଓଲ୍ଡ ପ୍ରପୋଜାଲ ଥିଲା 2009 ପୂର୍ବରୁ, 10 ବର୍ଷ ସାଂସଦ ନେଇଥିଲି ତ ଆଲାଇନମେଣ୍ଟ ଭାୟା ରେରାଖୋଲ କରି କରି ବୌଦ୍ଧ ତକ ଚେଞ୍ଜ ହେଇଯାଇଛି, ତ ଏଇଟାକୁ ବି ଆଡ୍ରେସ୍ କରିବି। ଇରିଗେସନ୍ ଡେଫିନେଟଲି ଗୌଡ଼ ତୋଲା ପ୍ରୋଜେକ୍ଟ ସୋନପୁର ପାଇଁ ମୁଇଁ ଚେଷ୍ଟା କରମି, ଏଇଟା ଜିରୋ ଡିସପ୍ଲେସମେଣ୍ଟ ପ୍ରୋଜେକ୍ଟ ଅଛି ଆଉ ବହୁତ ଭାଏବଲ। ଅପର ଲାନ୍ଥର କାମ ଇନେ କମ୍ପ୍ଲିଟ କରବାର ପାଇଁ ଚେଷ୍ଟା କରମି। ଆଉ ବଲାଙ୍ଗୀରରେ ଅନେକ ଜୋର ଆଉ ନାଲା ରହୁଛି ଓତାଇ ଆଉ ଏ ପ୍ରକାର, ତ ସମସ୍ତଙ୍କର ପ୍ରପର ପୁନରୁଦ୍ଧାର କରବାର ପାଇଁ ଆମେ ଚେଷ୍ଟା କରମୁ। ବିସ୍ଥାପିତ ମାନଙ୍କର ଇ ପ୍ରୋବ୍ଲେମ୍ସ ବି ଆଡ୍ରେସ୍ କରମୁ। ବିସ୍ଥାପିତ ମାନେ ତାଙ୍କର ଜମି ଦେଇଛନ୍ ପ୍ରକଳ୍ପ ପାଇଁ, ତ ଏଟଲିଷ୍ଟ ସେମାନଙ୍କୁ ଏତିକି ରେସ୍ପେକ୍ଟ ସମ୍ମାନ ମିଳିବାର କଥା କି ସେମାନେ ଭଲ ହିସାବରେ ତାଙ୍କର ଜୀବନ ବ୍ୟତୀତ କରିପାରିବେ ନୂଆ ଜାଗାରେ। ପାଣିର ସୁବିଧା, ସ୍କୁଲର ସୁବିଧା, ମନ୍ଦିରର ସୁବିଧା ସବୁ ତାଙ୍କର ପାଇଁ ମୁଇଁ କରାଇବାର ପାଇଁ ଚେଷ୍ଟା କରିବି। ସୁପର ଏକ୍ସାଇଟେଡ୍, ସମସ୍ତେ ବହୁତ ଉତ୍ସାହିତ ଅଛନ୍, ଆଉ ଭାରତୀୟ ଜନତା ପାର୍ଟିର ନେତା କାର୍ଯ୍ୟକର୍ତ୍ତା ମାନଙ୍କୁ ତ ଛାଡ଼ୁନ୍, ଲୋକାଲ ପବ୍ଲିକ କେତେ ଉତ୍ସାହିତ ଅଛି ମୋଦିଜୀଙ୍କର ପ୍ରୋଗ୍ରାମ ଆଟେଣ୍ଡ କରବାର ପାଇଁ। ଅନେକ ଜାଗାରେ ଆମକୁ ଡିମାଣ୍ଡ ବି ଆସୁଛି କି ଆମକୁ ବି ଆଟେଣ୍ଡ କରବାର ଅଛି, କିଛି ପ୍ରବନ୍ଧ କରୁନ୍ ପାସେସକୁ ନେଇକରି। ଜନସମାବେଶ ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।